ସ୍ୱାଗତ କରିଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ ତରଫରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି ଆଜିକା ଡେଟ୍ରେ, ତାହେଲେ ଆଜି ଗହଣା ଦର କେତେ ଅଛି ଭାରତୀୟ ମାର୍କେଟରେ ଏବଂ ଓଡ଼ିଶା ମାର୍କେଟରେ, ଯଦି ତା ସହିତ ଭୁବନେଶ୍ୱରରେ ଆପଣ ଗହଣା କିଣିବା ପାଇଁ ଯାଉଛନ୍ତି, ତାହେଲେ ଭୁବନେଶ୍ୱର ମାର୍କେଟରେ ଆପଣଙ୍କ ପାଇଁ ଗହଣା ଦର କେତେ ଅଛି ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଯଦି ଆପଣ ଗହଣା କିଣିବା ପାଇଁ ଯାଉଛନ୍ତି, ତାହେଲେ ଯଦି ଆପଣ ଆଜିକା ଡେଟ୍ରେ ଭାରତୀୟ ମାର୍କେଟରେ ଦେଖୁଛନ୍ତି ଗହଣା ଦର, ତାହେଲେ ହଁ ଫ୍ରେଣ୍ଡସ୍, ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦରରେ କ'ଣ ପରିବର୍ତ୍ତନ ହୋଇଛି ଗତକାଲି ତୁଳନାରେ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତ ଫାର୍ଷ୍ଟ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ 22 କ୍ୟାରେଟ୍ ଗୋଲ୍ଡ କେତେ ରହିଛି ଭାରତୀୟ ମାର୍କେଟରେ ଆଜି ମୁଁ କହିଦେଉଛି। ତ ଆଜି 9 ଜାନୁଆରୀ 2021 ଯଦି ଆଜିକା ରେଟ୍ରେ ଆପଣ ଦେଖିବା ପାଇଁ ଯାଉଛନ୍ତି ଗୋଲ୍ଡ ରେଟ୍, 22 କ୍ୟାରେଟ୍ ଗୋଲ୍ଡ ରେଟ୍, ତାହେଲେ ଆପଣଙ୍କ ପାଇଁ 4,630 ଟଙ୍କା ରହିଛି ଭୁବନେଶ୍ୱର ମାର୍କେଟରେ। ତାହେଲେ ଯଦି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ତ 1 ଗ୍ରାମ ସୁନା ଯଦି 22 କ୍ୟାରେଟ୍ ଗୋଲ୍ଡ କିଣୁଛନ୍ତି, ତାହେଲେ ଭୁବନେଶ୍ୱର ମାର୍କେଟରେ ତାହେଲେ ଆପଣଙ୍କ ପାଇଁ 4,630 ଟଙ୍କା ରହିଥିବା ବେଳେ, ଯଦି ଆପଣ 100 ଗ୍ରାମ ସୁନା ସେମିତି କିଣୁଛନ୍ତି ଭୁବନେଶ୍ୱର ମାର୍କେଟରେ, ତାହେଲେ ଆପଣଙ୍କ ପାଇଁ 4,63,000 ଟଙ୍କା ମଧ୍ୟ ରହିଛି। ତ ଗତକାଲି ତୁଳନାରେ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି ଡେଲିକା ପ୍ରାଇସ୍, ତାହେଲେ ଆପଣଙ୍କ ପାଇଁ ଆଜି ବହୁତ କିଛି ହ୍ରାସ ପାଇଛି ବୋଲି ସୂଚନା ଅଛି। ଯଦି ସେମିତି ଯଦି ଆପଣ ଭୁବନେଶ୍ୱରରେ 24 କ୍ୟାରେଟ୍ ଗୋଲ୍ଡ ଦେଖିବା ପାଇଁ ଯାଉଛନ୍ତି, ତାହେଲେ 24 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପ୍ରତି ଆପଣଙ୍କୁ 5,050 ଟଙ୍କା ଦେବା ପାଇଁ ପଡ଼ିବ। ତ ସେମିତି ଯଦି ଆପଣ 100 ଗ୍ରାମ ସୁନା ଦେଖୁଛନ୍ତି 24 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କ ପାଇଁ 50,500 ଟଙ୍କା ଦେବା ପାଇଁ ପଡ଼ିବ। ତ ଗତକାଲି ଚାର୍ଟଟି ଆପଣମାନେ ଦେଖିପାରୁଥିବେ ଯେ ତ ଡେଲି ପ୍ରାଇସ୍ ଚେଞ୍ଜରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେତେ ଟଙ୍କା ହ୍ରାସ ପାଇଛି ଗତକାଲି ତୁଳନାରେ। ଯଦି 10 ଗ୍ରାମ ଗୋଲ୍ଡ ଦେଖୁଛନ୍ତି, ତ 1,350 ଟଙ୍କା ହ୍ରାସ ପାଇଛି 10 ଗ୍ରାମ ପ୍ରତି 24 କ୍ୟାରେଟ୍ ଗୋଲ୍ଡ। ତ ସେମିତି ଆପଣମାନେ ଦେଖିପାରୁଥିବେ ଯେ ସିମ୍ପଲି 24 କ୍ୟାରେଟ୍ ଗୋଲ୍ଡ ସହିତ 22 କ୍ୟାରେଟ୍ ଗୋଲ୍ଡରେ ମଧ୍ୟ ହ୍ରାସ ପାଇଛି। ତ 10 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ ଯଦି ଆପଣ କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ତ 1,200 ଟଙ୍କା ମଧ୍ୟ ହ୍ରାସ ପାଇଛି 10 ଗ୍ରାମ ସୁନା। ତ ଯଦି ଆପଣ ଗହଣା କିଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଆଜିକା ଡେଟ୍ରେ, ତାହେଲେ ଆଜି ହିଁ ଆପଣଙ୍କ ମାର୍କେଟରୁ ଗହଣା କିଣି ଆଣନ୍ତୁ। ତ ଏଥିସହିତ ଆପଣଙ୍କ ବଜାର ଗହଣା ଦର କ'ଣ ରହିତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଏଥିସହିତ ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ତ ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ, ତା ଛଡ଼ା ଅନ୍ୟ କିଛି ବି ଅପଡ଼େଟ୍ ସହିତ ସୁନା ଦରରେ ପ୍ରତ୍ୟେକ ଦିନ ଅପଡ଼େଟ୍ ମଧ୍ୟ ପାଇପାରିବେ।